ଜଙ୍ଗଲରେ ଦୁଇଟି ମେଣ୍ଢା ରହୁଥିଲେ। ଜଣଙ୍କ ନାଁ ରାମ ଆଉ ଜଣଙ୍କ ନାଁ ଶ୍ୟାମ। ସେମାନେ ଦୁଇ ଜଣଙ୍କ ଭିତରେ ସବୁଦିନେ ଝଗଡ଼ା କରୁଥିଲେ। ହେଲେ ଅନ୍ୟ ମେଣ୍ଢାମାନେ ସେମିତି ଝଗଡ଼ା କରୁନଥିଲେ। ଶାନ୍ତିରେ ଖାଦ୍ୟ ଖାଇ ବଞ୍ଚୁଥିଲେ ଆଉ ଆରାମରେ ରହିଥିଲେ। ସେମାନେ ନିଜ ନିଜ ଭିତରେ ଖେଳୁଥିଲେ, ମଜା କରୁଥିଲେ, ବହୁତ ଶାନ୍ତିରେ ରହୁଥିଲେ। ହେଲେ ରାମ ଆଉ ଶ୍ୟାମ ସବୁଦିନେ ଝଗଡ଼ା କରୁଥିଲେ, କାରଣ ତାଙ୍କର ବାପା ମା' କେହି ନଥିଲେ। ଦିନେ ରାମର ପିଠି ବହୁତ କୁଣ୍ଡେଇ ହେଲା, କାରଣ ସେ ବହୁତ ଦୁଷ୍ଟ ଥିଲା। ତେଣୁ ସେ ଗୋଟେ କାନ୍ଥରେ ଯାଇ ତା ପିଠିକୁ ଘଷିଲା। ରାଗରେ ସେ ତା ପିଠିକୁ ଏତେ ଘଷିଲା ଯେ ତା ପିଠିରୁ ପୁରା ଚମଡ଼ା ବାହାରିଗଲା। ହେଲେ କ'ଣ କରିବ, ରାଗିଲେ ତ କିଛି ହୁଏନି। ଦୁଇ ଭାଇ କାନ ମୁଣ୍ଡ ଆଉଁସି ଚୁପଚାପ ରହିଲେ, କାରଣ ତାଙ୍କର ବାପା ମା' କେହି ନଥିଲେ। ଅନ୍ୟ ଜାଗାରୁ ଗୋଟିଏ ବଡ଼ ଡାଇନୋସର ଭୋକ ବିକଳରେ ଖାଦ୍ୟ ସଂଗ୍ରହ ପାଇଁ ଦୌଡ଼ି ଆସୁଥିଲା। ଅନ୍ୟ ଜାଗାରେ ଗାଈ ଶାନ୍ତିରେ ଖାଦ୍ୟ ଖାଇ ବସିଥିଲା। ତା ପାଖରେ କେହି ବି ନଥିଲେ। କ'ଣ ସାଙ୍ଗମାନେ, ତାପରେ କ'ଣ ହେଲା, ସେ ଡାଇନୋସର ସେମାନଙ୍କୁ ଖାଇଲା କି ନାହିଁ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।